ସାହସ ଆଉ ବୁଦ୍ଧି ଏ ଉଭୟର ସମିଶ୍ରଣରେ ଜୀବନରେ ହେବ ପ୍ରଗତି। ନମସ୍କାର, ମୁଁ ଦିଲୀପ ଦାସ, ବିଜନେସ୍ କନସଲଟାଣ୍ଟ ୱିଥ୍ ଡକ୍ଟର ବିବେକ ବିନ୍ଦ୍ରା। ଆଜି ଆମେ ଜାଣିବା ଆଟଲାସ୍ ଆଉ ହରକୁଲେସ୍ର ଷ୍ଟୋରି, କିପରି ହରକୁଲେସ୍ ବହୁତ ସାହସର ସହିତ, ବହୁତ ବୁଦ୍ଧିର ସହିତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିଥିଲା। ଆଜି ଆମେ ତାଙ୍କ ଷ୍ଟୋରିକୁ ଜାଣିବା, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ହରକୁଲେସ୍ ଗ୍ରୀସ୍ ଦେଶର ଜଣେ ନାଗରିକ ଥିଲେ, ଆଉ ଗ୍ରୀସ୍ ଦେଶରେ ବର୍ତ୍ତମାନ ହରକୁଲେସ୍କୁ ଦେବତା ବୋଲି ମାନିଥାନ୍ତି। ତାହେଲେ ହରକୁଲେସ୍ ଏପରି କ'ଣ କରିଦେଲେ? ଦେଖ, ଯେତେବେଳେ ହରକୁଲେସ୍ ତାଙ୍କ ରାଜ୍ୟର ଜଣେ ନାଗରିକ ଥିଲେ, ତାଙ୍କ ଦେଶର ରାଜା ଜାଣିପାରିଲେ କି ହରକୁଲେସ୍ ବହୁତ ବଡ଼ ସାହସୀ ଆଉ ବହୁତ ବଡ଼ ବୁଦ୍ଧିମାନ, ତେଣୁ ରାଜା ହରକୁଲେସ୍କୁ ତାଙ୍କ ରାଜ ଦରବାରକୁ ଡାକିଲେ, ଆଉ ତାଙ୍କୁ ପଚରା ଉଚରା କରି ଜାଣିଲେ କି ହରକୁଲେସ୍ ବହୁତ ସାହସୀ ଆଉ ବିଚକ୍ଷଣ ବୁଦ୍ଧିମାନ। ତେଣୁ ହରକୁଲେସ୍କୁ ରାଜା କହିଲେ, ତୁମକୁ ମୁଁ ଏକ ଅନୁରୋଧ କରୁଛି, ମୋତେ ତିନୋଟି ସୁନାର ଆପଲ୍, ମୋତେ ତିନୋଟି ସୁନାର ଫଳ ଆଣିକି ଦିଅ, ଯେଉଁ ତିନୋଟି ଫଳ ହେପାଟାଇଟିସ୍ ନାମକ ସ୍ଥାନରେ ରହିଛି। କିନ୍ତୁ ହେପାଟାଇଟିସ୍ କେଉଁ ସ୍ଥାନରେ ଅଛି ସେଟା ମୁଁ ବି ଜାଣିନାହିଁ, କିନ୍ତୁ ତୁମେ ବହୁତ ସାହସୀ ଆଉ ବହୁତ ବୁଦ୍ଧିମାନ, ମୋତେ ଏହି ତିନୋଟି ସୁନାର ଆପଲ୍କୁ ଆଣିକି ଦିଅ। ତେଣୁ ହରକୁଲେସ୍ ରାଜାଙ୍କ ଆଗରେ କହିଲା କି ହେ ମହାରାଜ, ଠିକ୍ ଅଛି, ତୁମର ଏହି କାର୍ଯ୍ୟକୁ ମୁଁ କରିଦେ। ତେଣୁ ରାଜା କହିଲେ, ଯଦି ତୁମେ ମୋର ଏହି କାର୍ଯ୍ୟକୁ କରିଦେବ, ତାହେଲେ ତୁମକୁ ମୁଁ ବହୁତ ବଡ଼ ପୁରସ୍କାର ଦେବି। ଓକେ, ତାହେଲେ ହରକୁଲେସ୍ କ'ଣ କଲେ, ବାହାରି ପଡ଼ିଲେ କିପରି ଭାବରେ ସୁନାର ଆପଲ୍କୁ, ତିନୋଟି ସୁନାର ଆପଲ୍କୁ ଆଣିବେ। ଯେତେବେଳେ ଯେଉଁ ସ୍ଥାନକୁ ଗଲେ, ସମସ୍ତଙ୍କୁ ପଚାରିଲେ କି ତିନୋଟି ସୁନାର ଆପଲ୍ କେଉଁଠୁ ମିଳିବ, ଆଉ ସମସ୍ତେ କହିଲେ ଆମେ କେହି ବି ଜାଣିନାହୁଁ। ତାପରେ ଥରେ ସେ ସମୁଦ୍ର କୂଳକୁ ଗଲେ, ଆଉ ଦେଖିଲେ ତିନୋଟି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ପଚାରିଲେ କି ମୋତେ ତିନୋଟି ସୁନାର ଆପଲ୍ କେଉଁଠାରୁ ମିଳିବ। ତେଣୁ ସିଏ କହିଲେ ଆମେ କେହି ବି ଜାଣିନାହୁଁ, କିନ୍ତୁ ସମୁଦ୍ର କୂଳରେ ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ସିଏ ସବୁର ଉତ୍ତର ଜାଣିଛନ୍ତି, କିନ୍ତୁ ଗୋଟିଏ ମାତ୍ର ସର୍ତ୍ତ, ଯଦି ସେ ବୃଦ୍ଧ ଲୋକକୁ ତୁମେ ତୋ ବାହୁରେ ଜବରଦସ୍ତ ଧରି ରଖିବ, ତାହେଲେ ଯାଇ ସେ ତୁମକୁ ସବୁ କଥା କହିପାରିବେ। ତାହେଲେ ହରକୁଲେସ୍ କ'ଣ କଲେ, ସମୁଦ୍ର କୂଳକୁ ଗଲେ, ଆଉ ଦେଖିଲେ ସେ ବୃଦ୍ଧ ଲୋକଟି ଶୋଇଥିଲା, ତାକୁ ସେ ବହୁତ ଜୋର ଧରିଲେ। ତାପରେ ପଚାରିଲେ, ହେ ମହାଶୟ, ମୋତେ କୁହ କି ତିନୋଟି ସୁନାର ଆପଲ୍ ମୋତେ କେଉଁଠୁ ମିଳିବ। ଆଉ ସେ ବୃଦ୍ଧ ଲୋକଟି କ'ଣ କଲେ, ତାଙ୍କୁ ଖସିବାକୁ ଚେଷ୍ଟା କଲେ। ତାପରେ ସେ ବୃଦ୍ଧ ଲୋକଟି ଜଣେ ହରିଣ ହୋଇଗଲା, ଚେଷ୍ଟା କଲା ଖସିବା ପାଇଁ, ଖସିପାରିଲା ନାହିଁ। ଗୋଟେ ପକ୍ଷୀ ହୋଇଗଲା, ଚେଷ୍ଟା କଲା ଖସିବା ପାଇଁ, ସେ ଖସିପାରିଲା ନାହିଁ। ଗୋଟେ ସାପ ବି ହୋଇଗଲା, ଚେଷ୍ଟା କଲା ଖସିବା ପାଇଁ, ହରକୁଲେସ୍ ତାକୁ ଏତେ ଜୋର ଧରିଥିଲେ ଯେ କୌଣସି ମୋତେ ଖସିପାରିଲା ନାହିଁ। ଏବଂ ବୃଦ୍ଧ ଲୋକଟି ହରକୁଲେସ୍କୁ କହିଲା, ଦେଖ ହରକୁଲେସ୍, ତୁମେ ସମୁଦ୍ର କୂଳରୁ ଆଉ କିଛି ବାଟ ଯାଅ, ତୁମକୁ ଏକ ରାକ୍ଷସ ମିଳିବ, ଯଦି ସେ ରାକ୍ଷସକୁ ତୁମେ ଯୁଦ୍ଧରେ ପରାସ୍ତ କରିଦେଉଛ, ତାହେଲେ ସେ ତୁମକୁ କହିବ କି ସୁନାର ଆପଲ୍ କେଉଁଠି ମିଳିବ। ଏବଂ ହରକୁଲେସ୍ କ'ଣ କଲେ, ସେ ସମୁଦ୍ର ଆଡ଼କୁ ଚାଲିଲେ, ଆଉ ଦେଖିଲେ ଗୋଟେ ରାକ୍ଷସଟେ ଶୋଇଛି, ବହୁତ ବିଶାଳ ରାକ୍ଷସ ଶୋଇଛି, ଏବଂ ତା ପାଖକୁ ଗଲେ, ଶୋଇଥିଲା, ତାକୁ ଡାକିଲେ, ଏବଂ ସେ ଉଠିଗଲା, କହିଲା, ହରକୁଲେସ୍, ତୁ ମୋର ନିଦ ଭାଙ୍ଗିଛୁ, ଆଜି ତୋତେ ମୁଁ ଶାସ୍ତି ଦେବି। ଏବଂ ହରକୁଲେସ୍କୁ ରାକ୍ଷସଟି ତାକୁ ଯୁଦ୍ଧ କଲା ଏବଂ ତାକୁ ହରାଇବାକୁ ଚେଷ୍ଟା କଲା, ଆଉ ହରକୁଲେସ୍ ମଧ୍ୟ ସେ ରାକ୍ଷସ ସହିତ ଯୁଦ୍ଧ କଲେ, ବହୁତ ତାଙ୍କ ଭିତରେ ଯୁଦ୍ଧ ହେଲା, କିନ୍ତୁ କେହି କାହାକୁ ପାରିଲେ ନାହିଁ। ହରକୁଲେସ୍ କ'ଣ କଲେ, ସେ ରାକ୍ଷସକୁ ଧରି ଆକାଶକୁ ଚାଲିଗଲେ, ଯାହାଫଳରେ ରାକ୍ଷସର ବଳ କମିଗଲା ଏବଂ ରାକ୍ଷସଟି ହାର ମାନିଗଲା। ଏବଂ ହରକୁଲେସ୍କୁ କହିଲା, ଯଦି ତୁମେ ସୁନାର ଫଳ ଆଣିବାକୁ ଚାହୁଁଛ, ତାହେଲେ ଏକ ପାହାଡ଼ ଉପରକୁ ଯାଅ, ସେଇ ପାହାଡ଼ ଉପରେ ଏକ ବୃଦ୍ଧ ଲୋକ ଆକାଶକୁ ଟେକିକି ଧରିଛନ୍ତି, ତାଙ୍କର ନାମ ହେଉଛି ଆଟଲାସ୍, ସିଏ ତୁମକୁ କହିବେ କି ସୁନାର ଆପଲ୍ କେଉଁଠୁ ଅଛି, ଆଉ ତୁମକୁ ସେ ଆଣିକି ମଧ୍ୟ ଦେଇପାରିବେ। ଏବଂ ହରକୁଲେସ୍ କ'ଣ କଲେ, ପାହାଡ଼ ଉପରକୁ ଚାଲିଲେ ଏବଂ ଦେଖିଲେ ଗୋଟେ ବୃଦ୍ଧ ବ୍ୟକ୍ତି ଆକାଶକୁ ଟେକିକି ଧରିଛି, ଏବଂ ସେ ତାଙ୍କୁ ଯାଇ ପଚାରିଲେ, ମୋତେ ତିନୋଟି ସୁନାର ଆପଲ୍ ଦରକାର, ଏବଂ ମୋତେ କେଉଁଠି ଅଛି କୁହନ୍ତୁ, ମୁଁ ସେ ସ୍ଥାନକୁ ଯାଇକି ଆଣିବି। ଏବଂ ଆଟଲାସ୍ କହିଲେ, ଯେ ପାହାଡ଼କୁ ଟେକିକି ଧରିଥିଲେ, ଆଟଲାସ୍ କହିଲେ, ଦେଖ, କେଉଁ ସ୍ଥାନରେ ତିନୋଟି ସୁନାର ଆପଲ୍ ଅଛି ସେଇଟା ମୁଁ ଜାଣିଛି, ଏବଂ ସାତ ସମୁଦ୍ର ତେର ନଈ ପରେ ତୁମେ ସେଠାକୁ ଯାଇ ବି ପାରିବ ନାହିଁ,
जदि तुम्हें मत साय कर तुम्हें से ही तीनोटी सुनार आपल को मुझे एवं जो हरकुलेस थिले से आकाश को टेकी धरले एवं आटलास से स्थान आसला सात समुद्र तेरह नई डेला तीनोटी सुनार आपल को आणिकी हरकुलेस को पाद तले थोदे एवं हरकुलेस कहले तुम राज्य कौटी हरकुलेस राज्यर आड्रेस कहीदेला एवं आटलास सेठ चलीगले कि हरकुलेस कहले महाशय तुम्हें आकाश को टेकी धर एवं से तीनोटी सुनार आपल को मत दे दि किंतु आटलास कहले आकाश को मु हजार हजार वर्ष होला टेकी धरी आउ मु धरबी ना एवं तुम्हें वर्तमान हजार हजार वर्ष धरी ए आकाश को टेकी ही धरव एवं मु जाऊची तुम राज्यरु पुरस्कार आणी तेणु हरकुलेस बुद्धि खेल खेलिले कहले आटलास को कहले आटलास महाशय ठीक अछि तुम कथार मु राजी अछि किंतु मु एते समय धरी ए आकाश को टेकी धरली मु कांधो काटलानी तुम्हें यह टिके समय धर आउ मु कांधो उपरे मोर एक कपड़ा पकई देबी तापर से ही आकाश को मत देदेव मु टेकी धरवि आटलास कहले ठीक अछि तेणु आटलास कौन कले आकाश को टेकी धरले तेणु हरकुलेस कौन कले सडन सेठ पलै आसी तीनोटी सुनार आपल को धरला सेठ चली आसिले एवं कहले आटलास महाशय तुम बुद्धि सामान्य कम अच्छे से तुम्हें एवं मध्य हजार हजार वर्ष धरी यही आकाश को टेकी धरव एवं हरकुलेस से सुनार तीनोटी आपल को आनी राजा को निकट देले एवं राजा तांकु बहुत पुरस्कार देले तुम्हें कहानी कौन शिखुछ जदि कौन से कार्य को करुच असंभव लगुच आड्रेस जाणिना हो ताले हरकुलेस परी साहस आ बुद्धि सहित कार्य को कर देख बहुत जल्दी से तुमको मिलजि तुम्हें बहुत जल्दी सक्सेस हो पार ताले आशा करुच्ची वीडियो तुमको बहुत भल लगे फाइनाली मुझे कह चाहिए जो स्टूडेंट जो छात्र कहीं भी जन जदि बिजनेस करजनेस करने इच्छा अच्छी तेल आम एक अदर चैनल अच्छी मिस्टर दिलीप दास से ही चैनल को जातु डिस्क्रिप्शन में लिंक अच्छी चैनल को जातु आ बिजनेस रिलेटेड अनेक गुड़े वीडियो देखु एवं निजर लक्ष्य को जितने को चेष्टा करूँ हृदय सहित समस्त को बहुत बहुत धन्यवाद।